ଆମେ ଏବେ କୁଆ ଯାଉଛେ जय साई राम। हाँ साई राम। ବାହାରିଲୁ ଆମେ ବର୍ତ୍ତମାନ ଟ୍ରେନରେ ବସିଛୁ। ଭୁବନେଶ୍ୱର ଛାଡ଼ିବାକୁ ଏବେ ଲାଗିଲା। ଭୁବନେଶ୍ୱରରୁ ଛାଡ଼ିଲା। ଗୋଟେ ଶିଶୁ ଶ୍ରମିକ ନେଇକି ଯାଉଛି ଖଟିବା ପାଇଁ। ତାଙ୍କ ମୁଣ୍ଡ ଦେଖା ଗୋଟେ ଶିଶୁ ଶ୍ରମିକ ଯାଉଛନ୍ତି ଆମ ସାଙ୍ଗରେ ଖଟିବେ। ହଁ ଯଦି କୋଉଠି ଦେଖିବୁ ଜଳଖିଆ ଦୋକାନ ହବ ଆକୁ ଲଗେଇକି ଜଳଖିଆ ଖାଇଦେବୁ ମାଗଣା ହେଲା। ରହିବ ଟି ରହିଏ ତ ଖାଇକି ବରା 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 ପକେଇ ଯାଇଛି ନା ବଡା ପାଉ ବିକିବ ବମ୍ବେରେ ବଡା ପାଉ ବିକିବ ବମ୍ବେରେ ଆଉ ଖାଇ ପିଇ ଦରମା ନାହିଁ ହେଲା। बम्बई का माल दरिया में था। भिक्कु सेठ को काटिदବ ତମେ ଡାଇଲଗ ମାରିଲଣି।